ଦେଶରେ କମିଛି କୋଭିଡ୍ ସଂକ୍ରମଣ। ବିଭିନ୍ନ ରାଜ୍ୟରେ ଆରମ୍ଭ ହୋଇଛି ଅନଲକ୍ ପ୍ରକ୍ରିୟା। କେତେକ ରାଜ୍ୟରେ ତଥାପି ରହିଛି କଠୋର କଟକଣା। ପରିସ୍ଥିତି ସୁଧୁରିଲେ ବିଭିନ୍ନ ପର୍ଯ୍ୟାୟରେ ପୁଣି ଆରମ୍ଭ ହେବ ଅନଲକ୍। ସଫଳ ହୋଇଛି କେନ୍ଦ୍ର ସରକାରଙ୍କ କୋଭିଡ୍ ମୁକାବିଲାର ମାଷ୍ଟର ପ୍ଲାନ। କିଛିଦିନ ଧରି କ୍ରମାଗତ ଭାବେ ଦେଶରେ କମ୍ ହେବାର ଲାଗିଛି କୋଭିଡ୍ ଦ୍ୱିତୀୟ ଲହରର ଆତଙ୍କ। ଆକ୍ଟିଭ କେସ୍ ସଂଖ୍ୟାରେ ହ୍ରାସ ଘଟିବା ସହ ନୂଆ ସଂକ୍ରମଣ କମ୍ ହେବାର ଲାଗିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ସେହି ଅନୁସାରେ କମୁଛି। କିଛି ମାସ ଧରି ଭୂତାଣୁ କବଳରେ ପଡ଼ି ମଣିଷର ଜୀବନଯାତ୍ରା ବେଶ୍ ପ୍ରଭାବିତ ହୋଇଥିଲା। ସବୁଠି ଲାଗୁ ହୋଇଥିଲା ଲକ୍ଡାଉନ୍ ଏବଂ ସଟ୍ଡାଉନ୍। ମାତ୍ର ଏବେ ପରିସ୍ଥିତି ସୁଧୁରିବାରୁ କେତେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏସବୁ କଟକଣାକୁ କୋହଳ କରାଯାଇଛି। ଜୁନ୍ 7ରୁ ଆରମ୍ଭ ହୋଇଛି ଅନଲକ୍ ପ୍ରକ୍ରିୟା। ଦେଶର ରାଜଧାନୀ ଦିଲ୍ଲୀରେ ପୂର୍ବରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ କେବଳ ନିର୍ମାଣ କାମ ଏବଂ କଳକାରଖାନା ଚଳାଇବାକୁ ଅନୁମତି ଦିଆଯାଇଥିଲା। ମାତ୍ର 7 ତାରିଖରୁ ସୋମବାରରୁ ଏଠାରେ ଅନଲକ୍ 2 ଆରମ୍ଭ ହେବା ସହ ଅନ୍ୟ କେତେକ କ୍ଷେତ୍ରରେ କଟକଣା କୋହଳ କରାଯାଇଛି। 50% ଯାତ୍ରୀ ସହିତ ମେଟ୍ରୋ ସେବାକୁ ଚାଲୁ କରାଯାଇଛି। ଯୁଗ୍ମ ଅଯୁଗ୍ମ ସଂଖ୍ୟା ଅନୁସାରେ ଦୋକାନ, ମଲ୍, ମାର୍କେଟ କମ୍ପ୍ଲେକ୍ସ ଇତ୍ୟାଦି ସକାଳ 10ରୁ ସନ୍ଧ୍ୟା 8ଟା ମଧ୍ୟରେ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ସରକାରୀ ଏବଂ ଘରୋଇ ଅଫିସଗୁଡ଼ିକୁ 50% କର୍ମଚାରୀ ଖୋଲିବାକୁ ଅନୁମତି ରହିଛି। ଦିଲ୍ଲୀ ପରି କୋଭିଡ୍ ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ରାଜ୍ୟ ମହାରାଷ୍ଟ୍ରରେ ସୋମବାରରୁ ଆରମ୍ଭ ହୋଇଛି 5 ପର୍ଯ୍ୟାୟ ବିଶିଷ୍ଟ ଅନଲକ୍ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ। ମୋଟ 36ଟି ଜିଲ୍ଲାରୁ 18ଟି ଜିଲ୍ଲାରେ ବିଭିନ୍ନ କଟକଣା କୋହଳ କରାଯାଇଛି। ସେହିପରି ଦେଶର ସର୍ବବୃହତ୍ ରାଜ୍ୟ ଉତ୍ତରପ୍ରଦେଶର ଯେଉଁ ଜିଲ୍ଲାରେ ସକ୍ରିୟ ମାମଲା ସଂଖ୍ୟା 600ରୁ କମ୍ ରହିଛି ସେଠାରେ କଟକଣା କୋହଳ କରାଯାଇଛି। ସେହି ଅନୁସାରେ ମୋଟ 71ଟି ଜିଲ୍ଲାରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବାକି ସବୁ ଜିଲ୍ଲାରେ କର୍ଫ୍ୟୁ ବଳବତ୍ତର ରହିଛି। କଟକଣା କୋହଳ ହୋଇଥିବା ଜିଲ୍ଲା ଏବଂ ସହରରେ ସପ୍ତାହକୁ 5 ଦିନ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ସେହିପରି ତାମିଲନାଡ଼ୁରେ 11ଟି ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାରେ କଟକଣାକୁ କିଛି ମାତ୍ରାରେ କୋହଳ କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ସକାଳ 6ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର କୋହଳ କରାଯାଇଛି ଏବଂ ଏହି ସମୟ ମଧ୍ୟରେ ଶ୍ରମିକମାନଙ୍କୁ କାମ କରିବାର ଅନୁମତି ରହିଛି। ସରକାରୀ ଅଫିସରେ 30% କର୍ମଚାରୀଙ୍କୁ ନେଇ କାମ କରିବାକୁ ନିୟମ କରାଯାଇଛି। ଇ ରେଜିଷ୍ଟ୍ରେସନ ମାଧ୍ୟମରେ ଗାଡ଼ି ବୁକିଂ କରି ଲୋକଙ୍କୁ ଯାତାୟାତ ପାଇଁ ଦିଆଯାଇଛି ସୁଯୋଗ। ସେହିପରି ହରିୟାଣା ଏବଂ ଉତ୍ତରାଖଣ୍ଡରେ ମଧ୍ୟ ଆରମ୍ଭ ହୋଇଛି ଅନଲକ୍ ପ୍ରକ୍ରିୟା ଏବଂ ଲୋକମାନଙ୍କର ସୁବିଧା ଦୃଷ୍ଟିରୁ ବିଭିନ୍ନ କଟକଣା କୋହଳ କରାଯାଇଛି। ତେବେ ସବୁ ସ୍ଥାନରେ ସୋସିଆଲ ଡିଷ୍ଟାନ୍ସିଂ ସହିତ ପ୍ରଚଳିତ ଥିବା ଅନ୍ୟ ସମସ୍ତ କୋଭିଡ୍ ନିୟମ ମାନିବାକୁ ନିୟମ ରଖାଯାଇଛି। ଆଗକୁ ପରିସ୍ଥିତି ସୁଧୁରିଲେ ଓଡ଼ିଶା ଭଳି ଅନ୍ୟ ରାଜ୍ୟରେ ମଧ୍ୟ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।